ସତରେ କ'ଣ ପୁଅ ପିଲା ମାନେ ଧୋକାବାଜ? ଝିଅ ପିଲାଙ୍କର ଜମା ଇଚ୍ଛା ନଥାଏ କିଛି ଖରାପ କାମ କରିବା ପାଇଁ, କିଛି କେଉଁଠିକି ବୁଲିବା ପାଇଁ, କେଉଁ ଜାଗାରେ ଯାଇ ଖାଇବା ପାଇଁ, ହୋଟେଲ ଯିବା ପାଇଁ, ପାର୍କ ଯିବା ପାଇଁ। ବିନା ଇଚ୍ଛାରେ ଝିଅ ପିଲାଙ୍କ ବିନା ଇଚ୍ଛାରେ ପୁଅ ପିଲା କ'ଣ ନେଇକି ପାର୍କ ଚାଲି ଯାଆନ୍ତି କିମ୍ବା ହୋଟେଲ ଚାଲି ଯାଆନ୍ତି। ଝିଅ ପିଲାମାନେ ପୁଅ ପିଲାମାନଙ୍କୁ କ'ଣ ପାଇଁ ବଦନାମ କରୁଛ ସୋସିଆଲ ମିଡ଼ିଆରେ? ଭଉଣୀମାନେ ଆଗେ ନିଜେ ସୁଧୁରି ଯାଅ, ତାପରେ ପୁଅ ପିଲାମାନଙ୍କୁ ଦୋଷ ଦେବ। କାହିଁକିନା ନିଜେ ଠିକ୍ ନାଅ, ପୁଅ ପିଲାମାନଙ୍କୁ ଦୋଷ ଦେଉଛ। ନିଜ ଇଚ୍ଛାରେ ପ୍ରେମ କରୁଛ, ନିଜ ଇଚ୍ଛାରେ ପାର୍କ ଯାଉଛ, ନିଜ ଇଚ୍ଛାରେ ହୋଟେଲ ଯାଉଛ। ଆଉ ବାପା ମା' ଯେତେବେଳେ ମନା କରୁଛନ୍ତି, ବାପା ମା'ଙ୍କୁ ବି ଧୋକା ଦେବା ପାଇଁ ପଛଉନା। ଲାଷ୍ଟକୁ କ'ଣ କହୁଛ? ପୁଅ ପିଲାମାନେ ଖରାପ। ପୁଅ ପିଲା ଖରାପ ନୁହନ୍ତି, ତମ ମନ ଖରାପ। କାହିଁକିନା ତମେ ମାନେ ଗୋଟେ ପୁଅ ପାଖର ଭଲ ରହିପାରିବ, ତମକୁ ଦରକାର 2-3ଟା ପୁଅ। ସବୁ ଭଉଣୀମାନଙ୍କୁ କହୁନି, ସବୁ ଭଉଣୀମାନେ ଖରାପ ନୁହନ୍ତି। ଗୋଟେ ଭେସିଆ ଅଛନ୍ତି। ସେଇଥିପାଇଁ ନାରୀ ଜାତି କଳଙ୍କ। ଆମ ସବୁ ପୁଅ ପିଲାମାନଙ୍କୁ ଠିକ୍ କହୁନି। କିଛିଟା ପୁଅ ଅଛନ୍ତି ଭଲ, କିଛିଟା ପୁଅ ଅଛନ୍ତି ଖରାପ। ସେଥିପାଇଁ ଭଉଣୀମାନେ ବାପା ମା' ଯେଉଁଠି ଠିକ୍ କରୁଛନ୍ତି ସେଇଠି ବାହା ହେଇଯାଅ। କାହିଁକି ଏମିତି ପ୍ରେମ ପଛରେ ପଡ଼ୁଛ? ନିଜ ଇଜ୍ଜତ ଘରର ଇଜ୍ଜତ ଦାଣ୍ଡରେ ପକାଉଛ। ସୁଧୁରି ଯାଅ। ଜୟ ଜଗନ୍ନାଥ।